Hello guys, welcome back to my new vlog। ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମାନେ ଏତେ ରାତିରେ ବ୍ଲଗ୍ କରିବାର କାରଣ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ। ତ ଆପଣମାନେ ଗୋଟେ କଥା କହିବି, ଖରାପ ଭାବିବେନି। ତ ଆପଣମାନେ ଯେ 10 କ୍ଲାସ୍, 9 କ୍ଲାସ୍ରେ ଗୁଜୁରାଟ ପଳାଉଛନ୍ତି, ମାନେ ଫିସିଂ ଫିସିଂ ଯାଉଛନ୍ତି ମାଛ ଧରିବା ପାଇଁ, ପଇସା ଇନକମ୍ କରିବେ, କ'ଣ କରିବେ? ପଇସା ଇନକମ୍ କରି, ପଇସା ଇନକମ୍ କରିକି କ'ଣ କରିବେ? ଘର କରିଦେବେ, ଗାଡ଼ି କିଣିଦେବେ, ମୋବାଇଲ୍ କିଣିଦେବେ, ବଡ଼ ଲୋକ ହେଇଯିବ ନା କ'ଣ? ନା, ଏସବୁରେ ବଡ଼ ଲୋକ ହେବେନି। ଆହୁରି କ'ଣ, ଝିଅକୁ ଭଲ ପାଏ ମୋବାଇଲ୍ କିଣିକି। ଭାଇ, ସେଟା କେତେ କଷ୍ଟ, ଯିଏ ଖଟେ ସେ ଜାଣେ। ମୁଁ ଆଜି ଗୋଟେ ଦିନ ଯାଇଥିନି ମାମୁଁ ଘର, ଯେତେ ଢଳେଇ ପଡ଼ିଥିଲା, ସିମେଣ୍ଟ ବୋହିଥିନି ଖାଲି। ଭାଇ, କଷ୍ଟ ମାନେ କଷ୍ଟ ମୁଁ ଆଜି ଜାଣିନି ଯେ ବାପା ବାହାରେ ରହିକି ଖଟୁଛି, ମୁଁ ଏଇଠି ବାଲେଶ୍ୱର ମାନେ କେଇଠି କେଇଠି ଯାଉଛି ଭିଡ଼ିଓ ବନତେ। ମୁଁ ଏତେ ପଇସାର ମାନେ କଷ୍ଟ କରି ପଇସା ଇନକମ୍ କରିବାଟା ମୁଁ ଜାଣିନଥିଲି। ଆଜି ଏ କଷ୍ଟ କରିଦେନି ମୁଁ ଆଜି। ଭାଇ, ସତ ସିରିୟସଲି କହୁଛି, ପୁରା ସବୁ ଜାଣିନି। ଏତେ କଷ୍ଟରେ ମାନେ ପଇସା ଇନକମ୍ କରିବାଟା ମାନେ ବାଧିବ, ପୁରା ଦେହକୁ ବାଧିଉଛି। ଆପଣମାନେ ଯେ 10 କ୍ଲାସ୍, 9 କ୍ଲାସ୍ରେ ପଳାଉଛନ୍ତି ବାହାରକୁ, ସେ ପଇସାଟା କେହି କୁଳକୁ ଲାଗିବନି। ତ ଆପଣମାନଙ୍କର ଲାଗିଯିବ ନା, ଆପଣଙ୍କ ବାପା ମାଆଙ୍କର କିଛି ହେବନି। ଜୀବନ ବେକାର, ମାନେ ଲାଇଫ୍ଟା ପୁରା ବେକାର ଆପଣଙ୍କର, କିଛି କରିବାର ନାହିଁ। ତ ଆପଣ ଯଦି ମୋ କଥା ଟିକେ ଯଦି ଶୁଣିବେ ତାହେଲେ, ଯଦି ମୋ କଥା ଯଦି ଶୁଣିବେ ତାହେଲେ ଯାଉ ଭଲ, ନ ଶୁଣିବେ ନାହିଁ, ଭିଡ଼ିଓ ସ୍କିପ୍ କରିଦେବେ। 10 କ୍ଲାସ୍ ପାଖରୁ, 9 କ୍ଲାସ୍ ପାଖରୁ ମୋ ସାଙ୍ଗମାନେ କେତେଟା ତ ପଳେଇଛି, ମୁଁ ବି ଦେଖୁଛି ନା। ଆଜି ମାମୁଁ ଘରେ ଢଳି ପଡ଼ିଥିଲା ବୋଲି ମୁଁ ଏତେ କଷ୍ଟ ଜାଣିପାରିଲି। ଆପଣମାନଙ୍କ ପାଖକୁ ନେଇକି ଆସିଛି ଭିଡ଼ିଓଟା ପୁରା। ଆପଣମାନଙ୍କର ଇଚ୍ଛା, ଆପଣ ଯାହା କରିବେ। ଆପଣମାନଙ୍କର ଯଦି ଇଚ୍ଛା ପଢ଼ିବା ପାଇଁ, ପଢ଼ନ୍ତୁ। ମାନେ ଯିବା ପାଇଁ ଗୁଜୁରାଟ ଫିସିଂ, ଚାରିଆଡ଼େ ପଇସା ଇନକମ୍ କରିବା ପାଇଁ। ମୋବାଇଲ୍ ନାହିଁ ଆମ ପାଖରେ, ଭଲ ମୋବାଇଲ୍ ନାହିଁ। ଏବେ ସବୁ ବାହାରିଛି ନା ଆଇଫୋନ୍, ଆଇଫୋନ୍ 16, 17। ଆଇଫୋନ୍ ନେଇ କ'ଣଟା ହେବ? ପାଠ ପଢ଼ନ୍ତୁ, ଯାହା ଗୋଟେ ବିଜନେସ୍ ଫିଜନେସ୍ କରନ୍ତୁ। ମାନେ ପାଠ ପଢ଼ିକି ଆପଣ ଗୋଟେ ଆପଣଙ୍କ ଗାଁରେ ଯେଉଁ ଦୋକାନ ଦେଇଦେବେ, ସେଇରେ ପଇସା ଇନକମ୍ ହେବ। ପାଠ ଦୁଇ ଅକ୍ଷର ପାଠ ପଢ଼ି ରଖିଲେ ସିନା ଭଲ ନା। ଆପଣମାନଙ୍କୁ କହିଲେ କିଛି ନାହିଁ। ତ ଆପଣ ଦେଖନ୍ତୁ କେମିତି କାମ ହେଉଛି।